ଆସାମ ବିଧାୟକ ରୂପଜ୍ୟୋତି କୁର୍ମୀଙ୍କ ବିବୃତ୍ତି ଯେ ତାଜମହଲ ଆଦୌ ପ୍ରେମର ପ୍ରତୀକ ନୁହେଁ, ଏ ବାବଦରେ ସେ ଭୁଲ କହିଛନ୍ତି କି ଠିକ୍ ସେ କଥା ତର୍ଜମା କରିବା ଆଗରୁ ଆମକୁ ତାଜମହଲ ନିର୍ମାଣର କିଛି ଦିଗ ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ଏତେ ସୁନ୍ଦର ମହଲ ନିଜ ମୃତ ପତ୍ନୀଙ୍କ ସ୍ମୃତିରେ ବନାଇଥିଲେ ଦିଲ୍ଲୀର ମୋଗଲ ସୁଲତାନ ଶାହଜାହାନ, ଯାହାଙ୍କ ରସିକ ପଣିଆର ପରିଚୟ ଦିଏ ଭାରତର ଏହି ଧଳା କୋଠା। ଏହାକୁ ନିର୍ମାଣ କରିବା ପୂର୍ବରୁ ଏ ସ୍ଥାନଟି କୁଆଡ଼େ ଗୋଟିଏ ଶିବ ମନ୍ଦିର ଥିଲା ବୋଲି କେହି କେହି ଯୁକ୍ତି କରନ୍ତି, ଯାହା ତର୍ଜମା ସାପେକ୍ଷ। କିନ୍ତୁ ମହଲ ନିର୍ମାଣ ପଛରେ ଲୁଚିଥିବା ଗୋଟିଏ ବର୍ବର ପ୍ରସଙ୍ଗ ଆପଣଙ୍କ ଆଖିକୁ ଓଦା କରିଦେବ। ଦର୍ଶକଙ୍କ ଅବଗତି ପାଇଁ ଆମେ କହି ରଖୁ ଯେ ଏ ସୁନ୍ଦର ତାଜମହଲ ନିର୍ମାଣ ପଛରେ ମୋଗଲ ଦାସତ୍ୱର ବର୍ବର ଚିତ୍ର ଲୁଚି ଯାଇଛି। ମହଲ ନିର୍ମାଣ ସମୟରେ ଶାହଜାହାନଙ୍କର ଗୋଟିଏ ସର୍ତ୍ତ ରହିଥିଲା, ଏହା ସବୁଠାରୁ ଶ୍ରେଷ୍ଠ ଏବଂ ଅନୁପମ କୃତି ଭାବେ ଠିଆ ହେବ। ବାସ୍ତବରେ ତାହା ହିଁ ହେଲା। ତାଜମହଲର ସୁନ୍ଦର ଦୃଶ୍ୟ ଅତି ମନୋଲୋଭା ହେଲା, କିନ୍ତୁ ଏହା ପଛରେ ଭାରତୀୟ ଶିଳ୍ପୀମାନଙ୍କର ଯନ୍ତ୍ରଣା କାହାରିକୁ ଜାଣିବାକୁ ଦିଆଗଲା ନାହିଁ। ଯେଉଁମାନେ ପଥର ଖୋଳି ଦେବତାଙ୍କ ପ୍ରତିମା ନିର୍ମାଣ କରୁଥିଲେ ସେମାନଙ୍କୁ ଏତେ ବଡ଼ ଗୋଟିଏ ସମାଧି ତିଆରି କରିବାକୁ ବାଧ୍ୟ କରାଗଲା। କିନ୍ତୁ ଦୁଃଖ ସେତେବେଳେ ଲାଗିଲା ଯେତେବେଳେ କୁହାଗଲା ଏହାକୁ ନିର୍ମାଣ କରିଥିବା ସ୍ଥପତିମାନଙ୍କର ହାତ କାଟି ଦିଆଯିବ, ଯେମିତି ସେମାନେ ଆଉ କୌଣସି ନୂତନ ତାଜମହଲ ନିର୍ମାଣ କରିପାରିବେ ନାହିଁ। ଶାହଜାହାନଙ୍କ କଥା ସତ ହେଲା, ସମସ୍ତ କାରିଗରଙ୍କ ହାତ କାଟି ଦିଆଗଲା, ଉଜୁଡ଼ିଗଲା ଭାରତୀୟ ସେହି ଶିଳ୍ପୀ କୂଳର ସର୍ବସ୍ୱ। ହାତ ନଥିବା ଲୋକ ପରିବାର କଥା ବୁଝିବା, ସେମାନଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ହେଲେ। ଶିଳ୍ପୀ କୂଳର ଝିଅ ବୋହୂମାନେ ଦାଣ୍ଡକୁ ଚାଲି ଆସିଲେ, ଦାଣ୍ଡରେ ନାଚିବାକୁ ସେମାନଙ୍କୁ ବାଧ୍ୟ କରାଗଲା। ସେମାନେ ମୋଗଲ ଦାସତ୍ୱ ପ୍ରଥା ପାଇଁ ପାଲଟିଗଲେ ଜଣେ ଜଣେ ବାରାଙ୍ଗନା। ଏ କଥାର ସତ ଖୋଜିବାକୁ କିଛି ଗବେଷକ ଭାରତର ଦେହ ବ୍ୟବସାୟ ପେଣ୍ଠସ୍ଥଳ ବୋଲାଉଥିବା ସୋନାଗାଛିରେ ପହଞ୍ଚିଲେ, ଯେଉଁଠି ତାଜ ମହଲ୍ଲା ନାମରେ ଗୋଟିଏ ବେଶ୍ୟାଳୟ ଅଛି। ଆଉ ଏହାର ବରିଷ୍ଠମାନେ କୁହନ୍ତି ସେମାନେ କାଳେ ସେହି ତାଜମହଲ ନିର୍ମାଣ କରିଥିବା ଶିଳ୍ପୀ କୂଳର ବଂଶଜ, ଯେଉଁମାନେ ପେଟ ପାଟଣା ପାଇଁ ଏଠାକୁ ଚାଲି ଆସିଛନ୍ତି, ବାରାଙ୍ଗନା ହୋଇ ବାରପୁରୁଷର ଶଯ୍ୟା ସଙ୍ଗିନୀ ସାଜୁଛନ୍ତି। ଖାସ୍ ସେଇଥିପାଇଁ ଏ ବେଶ୍ୟାଳୟର ନାଁ ବି ଏମିତି। जो प्रेम के निशानी बोला जाता है मुमताज महल या ताज महल, जो शाहजहान ने बनाए, वो चार नंबर पर जब शादी किए उनके नाम से चार नंबर वाला बीबी मुमताज के नाम से शाहजहान ने बनाए। अगर प्रेम के निशानी हकीकत में थे तो उसके मुमताज गुजरने के बाद और तीन बार क्यों शादी किए। एवं पाठकों को गोटे मात्र प्रश्न, यदि एथिरे सत्यता रही तेरे ताजमहल को सतरे କ'ଣ ପ୍ରେମର ପ୍ରତୀକ କୁହାଯାଇପାରେ? ଉତ୍ତର ଆପଣଙ୍କର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।